ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ମହାକାଶ ଷ୍ଟେସନରେ ବଢୁଛି ଲଙ୍କାଗଛ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ବଢୁଛି ଲଙ୍କାଗଛ ନାସାର ପ୍ଲାଣ୍ଟ ହାବିଟେଟ୍ ଜିରୋ ଫୋର୍ ପରୀକ୍ଷଣର ଅଂଶବିଶେଷ ଗୋଟିଏ ବ୍ୟାଚ୍ରେ ଅଠଚାଳିଶ ହାଚ୍ ଲଙ୍କାମଞ୍ଜି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଯାଇଥିଲା ସ୍ପେସ୍ଏକ୍ସ କାର୍ଗୋ ଜାହାଜରେ ତାହା ଜୁନ୍ ପାଞ୍ଚ ତାରିଖରେ ବାହ୍ୟ କକ୍ଷ ପଥରେ ପହଞ୍ଚିଥିଲା ପ୍ରାୟ ମାସକ ପରେ ନାଲି ଓ କଞ୍ଚାଲଙ୍କା ଚାରା ବଢ଼ିବା ଆରମ୍ଭ କଲା ମହାକାଶକୁ ଯାଇଥିବା ଏହି ଲଙ୍କାର ନାଁ ଏସ୍ ପାନୋଲା ଇମ୍ପ୍ରୋଭ ନୋମେକ୍ସ ବା ନ୍ୟୁ ମେକ୍ସିକୋ ହାଚ୍ କଞ୍ଚା ଲଙ୍କା କୁହାଯାଉଛି ଏହାକୁ କଞ୍ଚା ବେଳେ ମଧ୍ୟ ଖିଆଯାଏ ପାଚିଲା ଅର୍ଥାତ୍ ଲାଲ ପଡ଼ିଗଲେ ଗୁଣ୍ଡ କରି ବ୍ୟବହାର କରାଯାଏ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ୍ରେ ଅତ୍ୟନ୍ତ ନିୟନ୍ତ୍ରିତ ପରିବେଶରେ ଏହି ଲଙ୍କାଗଛ ବଢ଼ୁଛି ଆଉ ଦୁଇ ମାସରେ ମହାକାଶଚାରୀମାନେ କଞ୍ଚା ଓ ନାଲି ଲଙ୍କାକୁ ସେମାନେ ଖାଦ୍ୟରେ ସାମିଲ କରିବେ ଏହି ଲଙ୍କା ଗଛ ଆଡ଼ଭାନ୍ସ ପ୍ଲାଣ୍ଟ ହାବିଟାଟ୍ ନାମକ ଡିଭାଇସ୍ରେ ବଢ଼ୁଛି ଏ ପି ଏଚ୍ ଅନ୍ୟତମ ତୃତୀୟ ଚାରା ବୃଦ୍ଧିକାରୀ ବଖରା ଯାହା ନାସା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ୍ରେ ପ୍ରୟୋଗ କରେ ଶହେ ଅଶୀରୁ ଅଧିକ ସ୍ପେନ୍ସର ଯୁକ୍ତ ଏହି ଡିଭାଇସ୍ ଆଦ୍ରତା ସ୍ତର ଅଙ୍ଗାରକାମ୍ଳ ସ୍ତର ତାପମାତ୍ରା ଆଲୋକ ଆଦିକୁ ନିୟନ୍ତ୍ରିତ କରେ ଯାହାଫଳରେ ଚାରାଗୁଡ଼ିକ ପୃଥିବୀର ପରିବେଶ ଭଳି ବଢ଼ିପାରିବେ ବର୍ତ୍ତମାନ ମହାକାଶଚାରୀ ସେନ୍ କିମ୍ବ୍ରୁଗ ଏହି ପରୀକ୍ଷଣର ତଦାରଖ କରୁଛନ୍ତି ପୂର୍ବରୁ ସେ ଏଭଳି ଏକ ପରୀକ୍ଷଣର ଅଂଶ ରହିଛନ୍ତି ଦୁଇ ହଜାର ଷୋହଳରେ ସେ ମହାକାଶ ଷ୍ଟେସନରେ ରେଡ୍ ରୋମେନ୍ ଲେଟ୍ୟୁସନ୍ ନମୁନା ଚାଷ କରିଥିଲେ ସେ ମଧ୍ୟ ପ୍ଲାଣ୍ଟ ହାବିଟେଟ୍ ଜିରୋ ଫୋର୍ ପରୀକ୍ଷଣ ଆରମ୍ଭ କରିଥିଲେ ତେବେ ସଦ୍ୟ ପରୀକ୍ଷଣର ଫଳ ସେ ଦେଖିପାରିବେ ନାହିଁ କାରଣ ଲଙ୍କା ଫଳିବା ବେଳକୁ ସେ ପୃଥିବୀକୁ ଫେରିଆସିଥିବେ ନିଶ୍ଚିତ ଭାବରେ ଆମେ କହିପାରିବା ଆପଣ କେବେ ବିଶ୍ୱାସ କରିପାରୁନଥିବେ ଯେ ମହାକାଶରେ ପୁଣି ଲଙ୍କା ଗଛ ବା ଲଙ୍କା ଫଳିବ ଆମେ ଖାଇବୁ ନିଶ୍ଚିତ ଭାବରେ ଆପଣ ବିଶ୍ୱାସ ନ କରୁଥିଲେ ବି ସତ କାରଣ ମହାକାଶ ଷ୍ଟେସନ୍ରେ ହିଁ ବଢ଼ୁଛି ଲଙ୍କା ଗଛ ଆଉ ଦୁଇ ମାସ ପରେ ଫଳିବ କଞ୍ଚାଲଙ୍କା ଯାହାକୁ ଯେମିତି ଆମେ ନର୍ମାଲ ଲଙ୍କା ଖାଇପାରୁଛେ କଞ୍ଚା ବା ଗୁଣ୍ଡ କରି ସେମିତି ହିଁ ଆପଣ ଖାଇପାରିବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ভিডিওটি কেমিত লাগিলা নিশ্চিত ভাবে আপন মনে কমেন্ট করন্ত তা সাথে ওড়িয়া বিদ্যালা চ্যানেল কো সাবস্ক্রাইব করিবা কো জমা বি ভলন্ত নাই রহুচি নমস্কার